ସାମ୍ନାକୁ ଆସିଛି ତାଲିବାନର ଆଉ ଏକ ବର୍ବରତା। ଆଫଗାନିସ୍ତାନର ଜଣେ ମହିଳା ଭଲିବଲ୍ ଖେଳାଳିଙ୍କ ମୁଣ୍ଡ କାଟ କରିଛି ତାଲିବାନ। ତାଙ୍କ ନାଁ ମହଜାବିନ ହକିମି। ସେ ଆଫଗାନିସ୍ତାନ ମହିଳା ଜାତୀୟ ଟିମ୍ରେ ପ୍ରତିନିଧିତ୍ୱ କରୁଥିଲେ। ଚଳିତ ଅକ୍ଟୋବର ଆରମ୍ଭରେ ତାଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ଘଟଣା ଚପି ଯାଇଥିଲା। କାହାକୁ ନ କହିବା ପାଇଁ ମହଜାବିନଙ୍କ ପରିବାରକୁ ଧମକ ଦେଇଥିଲା ତାଲିବାନ। ନିଜ ନାଁ ଗୋପନ ରଖି ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଫଗାନିସ୍ତାନ ଜାତୀୟ ଭଲିବଲ୍ ଟିମ୍ର ଜଣେ କୋଚ୍। ତାଲିବାନର କାବୁଲ ଦଖଲ ପୂର୍ବରୁ ଆଫଗାନିସ୍ତାନ ମହିଳା ଭଲିବଲ୍ ଟିମ୍ର କେବଳ ଦୁଇଜଣ ଖେଳାଳି ଦେଶ ଛାଡ଼ିବାକୁ ସକ୍ଷମ ହୋଇପାରିଥିଲେ। ଦେଶ ଛାଡ଼ିପାରିନଥିବା ହତଭାଗ୍ୟଙ୍କ ମଧ୍ୟରେ ଥିଲେ ମହଜାବିନ ହକିମି। ତାଲିବାନ କ୍ଷମତାକୁ ଆସିବା ପରେ ମହିଳା ଆଥଲେଟ୍ଙ୍କୁ ଚିହ୍ନଟ କରି ହତ୍ୟା କରିବାକୁ ଉଦ୍ୟମ କରୁଛି। ଆଫଗାନିସ୍ତାନ ଛାଡ଼ିପାରିନଥିବା ମହିଳା ଆଥଲେଟ୍ମାନେ ତାଲିବାନ ଭୟରେ ଆତ୍ମଗୋପନ କରିଛନ୍ତି। ଗତ ସପ୍ତାହରେ ଫିଫା ଓ କତାର ସହର ସରକାର ଆଫଗାନିସ୍ତାନର 100 ଜଣ ମହିଳା ଫୁଟବଲର ଏବଂ ତାଙ୍କ ପରିବାରକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋର୍‌ରେ ଉପଲବ୍ଧ।